କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ 2018 ମସିହାରୁ ଜେଏମ୍ଏଫ୍ସି କୋର୍ଟ ଲାଗି ଲୋକେ ହାଇକୋର୍ଟକେ ଗୁହାରି କରୁଛନ୍। ହାଇକୋର୍ଟ ନିର୍ଦ୍ଦେଶ ବିଲ୍ ଦେଲେ ହେଲେ ବାର୍ ଆସୋସିଏସନ୍ ଆର୍ ପ୍ରଶାସନର ଝମେଲା ଲାଗି ହଇରାଣ ହେଉଛନ୍ ଲୋକମାନେ। ଟଙ୍କା ଆଇଥିଲେ ବିଲ୍ ଜାଗା ନାଇଁ ମିଲ୍ବା ଲାଗି କାମ ମୂଲ ନେଇ ହେଇପାରୁଥିବାର ଅଭିଯୋଗ ହେଉଛି। ଦେଖୁନି ରିପୋର୍ଟ। ନର୍ଲା ନେ କେବେ ହେବା ଜେଏମ୍ଏଫ୍ସି କୋର୍ଟ ହାଇକୋର୍ଟ ନିର୍ଦ୍ଦେଶ କେ ବି ବେଖାତିର ଆଇ ସାରିଛେ ଟଙ୍କା ହେଲେ ମିଲି ନାଇ ପାରବାର ଜାଗା। ବାର୍ ଆସୋସିଏସନ୍ ଆର୍ ପ୍ରଶାସନର ଝାମେଲା ଲାଗିରି ହଇରାଣ ଲୁକେ। କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ 2018 ମସିହାନୁ ଜେଏମ୍ଏଫ୍ସି କୋର୍ଟ ଲାଗିରି ଲୁକେ ହାଇକୋର୍ଟକେ ଗୁହାରି କରି ଆଉଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ବିଲ୍ ବାର୍ ଆସୋସିଏସନ୍ ଆର୍ ପ୍ରଶାସନର ଝମେଲା ଲାଗିରି ହଇରାଣ ହେଉଛନ୍ ଲୁକମାନେ। ଟଙ୍କା ଆଇଥିଲେ ବିଲ୍ ଜାଗା ନାଇଁ ମିଲ୍ବାର୍ ଲାଗିରି କାମ ଓହ୍ଲେଇ ନେଇ ପାରୁଥିବାର ଅଭିଯୋଗ ହେଇଛେ। ଯାହାଲାଗି ଲୁକମାନେ କାମ ପଡ଼ିଲେ ପ୍ରାୟ 60 କିଲୋମିଟର ମଦନପୁର ରାମପୁର କୋର୍ଟକେ ନର୍ଦୁଥିବାର ଦୁରୁଷ ଦେଖ୍ବାକେ ମିଲ୍ସି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଆମର ଏଠି ନର୍ଲାରେ ଲ୍ୟାଣ୍ଡଟା ଆଭେଲେବୁଲ୍ ନାହିଁ। ଯେଉଁଟା ଅଛି ଗୋଟେ ଚପଟଖଣ୍ଡାରେ ଅଛି, ଆଉ ଗୋଟେ ଅଛି ସର୍ଗିଗୁଡ଼ାରେ ଅଛି, ଆଉ ସେ ଦୁଇଟା ପାଇଁ ଚାଲିଛି। ହେଲେ ଅଧିକାଂଶ ଯାଉଛନ୍ତି ସେଇଠି ହଉ, କେଉଁଠି ସର୍ଗିଗୁଡ଼ାରେ ହଉ, ମାନେ ସର୍ଗିଗୁଡ଼ା ଯେଉଁଟା ସାନ୍ଦୁଲ ପାଖରେ ହଉ, ଆଉ ଏଇଟା ଫ୍ରି ଅଛି ଚପଟଖଣ୍ଡାଟା। କିନ୍ତୁ ବର୍ତ୍ତମାନ ସେ ଫ୍ରଡ୍ ଡିସ୍ପ୍ୟୁଟ୍କୁ ନଯାଇକି କେମିତି ଟେମ୍ପରାରୀ ଆମେ ଶୀଘ୍ର ହେବ ସେ ଚିନ୍ତାରେ ଅଛୁ। ମାନ୍ୟବର ହାଇକୋର୍ଟ ଏକ ନୋଟିଫିକେସନ୍ ଜାରି କରିଥିଲେ ଯେ ନର୍ଲାରେ ଯଥାଶୀଘ୍ର ଭାବରେ କୋର୍ଟ ହେବା ପାଇଁ ଜିଲ୍ଲା ଦୌରା ଜଜ୍ ଏବଂ କଲେକ୍ଟରକୁ ଚିଠି ଲେଖିଥିଲେ। ତାପରେ ରାଜ୍ୟ ସରକାର ଏକ ବର୍ଷ ପ୍ରାୟ ହୋଇଗଲାଣି ଯେ ନର୍ଲା ପାଇଁ ଜେମ୍ସ କୋର୍ଟ ପାଇଁ ନୋଟିଫିକେସନ୍ କରିଛନ୍ତି, କିନ୍ତୁ ଅସ୍ଥାୟୀ ଭାବରେ ଯେଉଁ କୋଠା ମିଳୁନି ଏଠି ନର୍ଲାରେ। ଆଉ ମୁଁ ଯାହା ସମସ୍ୟା ନର୍ଲା ଅଞ୍ଚଳଙ୍କର ତ ଦାବି ରହୁଛି, କିନ୍ତୁ ମୁଖ୍ୟ ସମସ୍ୟା ହେଲା ରାଜନୀତି। ରାଜନୀତିରେ ଯେତେ ବଡ଼ ବଡ଼ ଲୋକମାନେ ଅଛନ୍ତି ସେମାନେ ଏଇଠି ମୁଣ୍ଡ ଖେଳୁନାହାନ୍ତି। ଗୋଟିଏ ଆଡ଼େ ବାର୍ ଆସୋସିଏସନ୍ ପ୍ରଶାସନ ଜାଗା ଚିହ୍ନଟ କରବାତି ଡେରି ହେଉଥିବାର ଅଭିଯୋଗ କରୁଥିବାର ବେଲ୍କେ, ଆର୍ ଗୋଟିଏ ଆଡ଼େ ପ୍ରଶାସନ ବାର୍ ଆସୋସିଏସନ୍କେ ଆମେ ଦେଲା ଜାଗା ପସନ୍ଦ ନାଇଁ ଆଉଥିବାର କହୁଛନ୍। ଯେତେ ଦିନ ତ କାମ ମୂଲ ନାଇଁ ହେଇଛେ, ଅସ୍ଥାୟୀ କୋର୍ଟ ଲାଗିରି ଜିଲ୍ଲା ଦୌରା ଜଜ୍ ଘର ଦେଖିକି ଯାଇଛନ୍ ବୋଲି କହିଛନ୍ ନର୍ଲା ତହସିଲଦାର। ପ୍ରଥମରେ ଯେଉଁ ପ୍ରପୋଜାଲ୍ ଦିଆହେଇଥିଲା, ଯେଉଁ ଜାଗା ଆଇଡେଣ୍ଟିଫାଏ କରି ଦିଆହେଇଥିଲା ତାହା ସାବିକରେ ସେଇଟା ଗ୍ରାମ୍ୟ ଜଙ୍ଗଲ ଥିଲା, ଆଉ 1980 ଷ୍ଟାଟସ୍ରେ ସେଇଟା ଯେଉଁ ଗ୍ରାମ୍ୟ ଜଙ୍ଗଲ ଥିଲା, ଆଉ ଗ୍ରାମ୍ୟ ଜଙ୍ଗଲ ଯେହେତୁ ଏନାଲିସିସ୍ ହୋଇପାରିବ ନାହିଁ ସେଥିପାଇଁ ଆଉ ଗୋଟେ ଜାଗା ଚିହ୍ନଟ କରାଯାଇଛି ଯେଉଁଟାକି ଚାପଟଖଣ୍ଡା। କିନ୍ତୁ ସେଇ ଜାଗାକୁ ଯିବାକୁ ଟିକିଏ ଡିଷ୍ଟାନ୍ସ ହେଉଛି ବୋଲି ଭାବିକରି କେତେ ଲୋକ ଅବଜେକ୍ସନ୍ କରୁଛନ୍ତି। ଆଉ ଅସ୍ଥାୟୀ ଭାବରେ ଯେଉଁ କଥା କହୁଛନ୍ତି, ଅସ୍ଥାୟୀ ପାଇଁ ଗୋଟେ ପ୍ରାଇମେରୀ ସ୍କୁଲ୍, ଯେଉଁ ସେଣ୍ଟର ପ୍ରାଇମେରୀ ସ୍କୁଲ୍ ବୋଲି କୁହାଯାଉଛି, ସେଇ ସେଣ୍ଟର ପ୍ରାଇମେରୀ ସ୍କୁଲ୍ରେ ଦିଆହେଇଥିଲା। ସେଇ ଜାଗାକୁ ତାଙ୍କର ବିଲ୍ଡିଂ ଜଜ୍, ଯେଉଁ ବିଲ୍ଡିଂ ଇନଚାର୍ଜ ଅଛନ୍ତି, ସେ ଆସିଥିଲେ, ସେଇଟା ସେ ଗ୍ରହଣ କଲେନି, ଏଇଟା ହେବନି ଉପଯୁକ୍ତ ଭାବିଥିଲା। ବାର୍ ଆସୋସିଏସନ୍ ଆର୍ ପ୍ରଶାସନର ଝମେଲା ଲାଗିରି ହଇରାଣ ହେଉଛନ୍ ଲୋକମାନେ। କେବେ ମିଲ୍ବା ଜାଗାର କେବେ ନର୍ଲା ନେ ଜେଏମ୍ଏଫ୍ସି କୋର୍ଟ ହେବା ଦେଖ୍ବାକେ ବାକି ରହିଲା। କଳାହାଣ୍ଡିନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।